ଚିରିମିଚିରି ଚିରିମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ। କହିକି ପାରିବ ତା ନାମ ପିଲା, ଘରେ ଜଗୁଥାଏ ଦୁଆର ବସି। ସେଥିରେ ଘରେ କିଏ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖାଇ ଯେବେ ତଡ଼ି ନିଏ, ସିଏ କାହାକୁ ତା ଦେବେ କା କା କରି। ସିଏ ରାବଇ ନିନ୍ଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନ ଅହର। କହିକି ପାରିବ ନାମ ତାହାର, କୁହୁ କୁହୁ ରାବେ ବଡ଼ ସରସ। ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସର ମଧୁର। କହିକି ପାରିବ ନାମ ତାହାର। ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ।